ହଁ ଜାରକିରେ ଅନାଥ ତୁ କୋଉଠି ଖସି ପଡୁଛୁ ମତେ ଏଇଖିଣି କହୁଛି ଆଜ୍ଞା ଏଇଖିଣି ଶୁଣିଲି ଆଜ୍ଞା ଆଜି ଗୋଟେ ଶୁଣିଲୁ ନାଇଁ ସାର୍ ବନ୍ଦାଣ ପଶିଟେ ସାର୍ ଆଜିକି 6 ଦିନ ହେଲାଣି ସାର୍ 15 ଷ୍ଟିପ୍ ହେଇଛି ଆରେ ଆରେ ଆଜ୍ଞା ନା କେହି କହିନଥିଲେ ଏଇନା ମତେ ସରୋଜ କହୁଛି ହଁ ସରୋଜ ମତେ ଫୋନ କରିଦେଲା ଆଉ MLA ଆଡେ କଣ ମୁଁ କହିଲି ସାଙ୍ଗ ଏମିତି ପଡିଯାଇଛି ଆକ୍ସିଡେଣ୍ଟ ଯେ ଘରୁ ତ ବାହାରୁନି ଏଠୁ ସତ୍ୟ ବାବୁ ଆଜି ଆଇଥିଲେ ଆଜ୍ଞା ଦେଖି ଦେଖି ଯାଇଥିଲା ହଁ ସେ ଭୁବନେଶ୍ୱର ଥିଲେ କି ଆମ ଗାଁର ଫୋନ କରିକି କହିନ୍ତି ଯେ ଆଉ ଏମିତି ଅନାଥ ପଡିଛି ବୋଲି ସେ ମତେ ଭୁବନେଶ୍ୱର ଫୋନ କରିଥିଲେ ଯେଠୁ ମୁଁ କହିଲି ସାର୍ ହଁ ତୁ ସାର୍ ଭୁବନେଶ୍ୱର ଯାଇଥିଲୁ କି ନା ନାଇଁ ସାର୍ ମୁଁ ଘରେ ଥିଲି ମତେ କହିଲେ ମୁଁ ଭୁବନେଶ୍ୱରରେ ଅଛି ଆଉ ନାଇଁ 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 ହେଲା ମିଛ କହୁଛୁ ମୁଁ ସଚିବ ନା କାଲି ପୁରା କାଲି ଦେଖିଥିଲି ଏଇଟା ମୁଁ ଅଷ୍ଟପ୍ରହରୀ ଯେ ନାଇଁ ସେ ସାର୍ ମୁଁ ଅଷ୍ଟପ୍ରହରୀରେ ସନ୍ଧ୍ୟାବେଳେ ଦେଖିଥିଲି ନାଇଁ ମତେ ମାନେ ଯୋଉଦିନ ପଢିଥିଲି ତା ପୂର୍ବ ଦିନ ସାର୍ ହେଇଥିବ ହଁ ସେ ମତେ କହିଲେ ଯେ କହିଲେ ଆଉ ମୁଁ ଯିବି ଦେଖି ଶୁଣୁ ତୋ ଜରିଆରେ ତୁ ଫୋନ କରିଦିଅନ୍ତୁ ନହେଲେ କିଏ ଫୋନ ଫୋନ କରିଥିଲି ଆମେ ଜାଣିଥାନ୍ତି ଆଜ୍ଞା କେହି କହିନାହାନ୍ତି ମୁଁ ସାର୍ କହିନି ସରୋଜ ମତେ କହିଥିଲା ଯେ ସରୋଜ ତୋର 15ଟା ସ୍ଲିପ୍ କରିଛି ହଁ 15ଟା ଷ୍ଟିପ୍ ସାର୍ ହେଇଛି ବାପରେ ଆଜ୍ଞା ମୁଁ ଦେଖେଇଦେବି ସାର୍ ହ୍ୱାଟ୍ସଆପରେ ପଠେଇଦେବି ଆପଣଙ୍କୁ ରାତିରେ ଖସି ପଡ଼ିଲ ହଁ ରାତି ସାର୍ ଥାନାରୁ ମୋ ଭାଇ ଶଳା କେସ୍ ଥିଲା ଯେ ମୁଁ ବନ୍ତଳା ଥାନାରୁ ଫେରୁଥିଲି ଜଣେ ବାଡି ଦେଇକି ସାର୍ ପଳେଇଲା ଆଉ ମୋ ଗାଡି ପରେ ଏମିତି ବସିଛି ସେ ବାଡି ଦେଇ ପଳେଇଲା ଯୋଗ କହିଲା ବେଳକୁ ନାହିଁ ସାର୍ ଏଠୁ ଗାଁ ଲୋକ ଯାଇକି ମତେ ଏଠୁ ଧରିକି ଥାନାରେ ଏରା କରିକି ଏଇ ଯୋଉ ମେଡିକାଲରୁ ଧରିକି ଆଇଲେ ଆଉ ଆଜି 6 ଦିନ ସାର୍ 4 ଦିନ ପରେ ଖୋଲା ହବ ଷ୍ଟେଜ ଆଉ ଆଜି 6 ଦିନ ହେଲାଣି ଆଜ୍ଞା ସେଠୁ ହଁ ସାର୍ ଷ୍ଟେଜ ତ ଆଉ 10 ଦିନ ପରେ ଖୋଲା ହବ ବୋଲି ସାର୍ କହିଛନ୍ତି ଆଉ ମୁଁ ପଠେଇଦେବି ଆପଣଙ୍କୁ କେତେ ସାର୍ ଜୋରରେ ହେଇଛି ପଠେଇଦେବି ହ୍ୱାଟ୍ସଆପ ଆପଣଙ୍କ ହ୍ୱାଟ୍ସଆପରେ ପଠେଇଦେବି ସରୋଜ କହିଲା ଯେ ହଁ ମୁଁ କହିଲି ସରୋଜ କହିଲି ଆଉ ଥାନାକୁ କହିଦେବୁ ଏମିତି ଅସୁବିଧା ଆଉ ଏ କଣ MLA ଆଡେ ଯୋଉ କହୁଛନ୍ତି ପରେ ଦବା ମୋର ଟିକେ ଅସୁବିଧା ଅଛି ପଡିଛି ସାଙ୍ଗ ଏମିତି କହିଲି ବସିକି କଥା ହେଇଯିବ ନା ହଁ ନାଇଁ ସାର୍ ଏବେ ଡକେଇଦେଲି ମୁଁ ସରୋଜ କହିଲି ଆଜ୍ଞା ଏବେ ଆମ ଗାଁ ବିକାଶର ଆଜ୍ଞା ଠିକ ଲାଗିଲା ହଁ କଣ କହିଲୁ ଆମ ଗାଁ ଇଏ କଲଣି କି ବୋର୍ଡ କଲଣି ହଁ ନାଇଁ ବୋର୍ଡ ସାର୍ ବନେଇନୁ ଯୋଉ କହୁନଥିଲି ଆପଣଙ୍କ ମଝିରେ ଆମ ଗାଁ ବିକାଶର ଯୋଉ ସବୁ ଆମର ପ୍ରତ୍ୟେକ ୱାର୍ଡରୁ 3 ଜଣ ମୁଖ୍ୟ କର୍ମୀ ଡାକିକି ବସେଇଦେଲି ବସିଲା ପରେ ସବୁ ଭାଗ କରିଦିଆଯାଇଛି କେବଳ ବାବୁକୁ ଫୋନ କଲି ସେ ମୋ ରିସିଭ୍ କଲାନି ମୁଁ କହୁଛି ଅନାଥ କହୁଛି ସେ କାଟିଦେଲା ଫୋନଟା ଆମ ୱାର୍ଡ ମେମ୍ବର ଥିଲେ ସମସ୍ତେ ଥିଲେ ମୁଁ କହିଲି ନାଇଁ ନ ଡାକିଲେ ସେ କାଇଁ କରାଇବ ସାର୍ କହୁଛନ୍ତି ବାରମ୍ବାର ହଁ ମୁଁ ଲାଜକ ହିସାବରେ ସାର୍ ତଥାପି ଫୋନ ଲଗେଇଲି ମୋ ଫୋନରେ ଯୋଉ ଅନାଥ କହିଲି କାଟିଦେଲା ଫୋନଟା ଏଠୁ ମୁଁ କହିଲି ଦେଖ ହଁ ନାଇଁ ସାର୍ ଯାହାହେଲେ ବି ତାଙ୍କୁ ମୁଁ ଡାକିଲି ଆଉ କିନ୍ତୁ ଆମର ହେଠି ଦିନ ସବୁ ଭାଗ ସରିଯାଇଛି କେବଳ ଯେଇ ଯୋଉ କହୁଥିଲା ଯେ ଆଉ ମଣ୍ଟୁ ବାବୁ ଯାହାକୁ ନିର୍ଦ୍ଦେଶ ଦେବେ ମୁଁ ତାଙ୍କ ସେଟିଂରେ ଯିବି ଅନାଥ ନା ବିଭୁ ନା ବାବୁ ସେଇଟା କଥା ନାଇଁ ସେଇଟା କଥା ଠିକ ଅଛି ତମର ତ କମିଟି କରିଛ ଆଉ ଜଣଙ୍କ ନିର୍ଦ୍ଦେଶ କଣ ତୁ ଭଲ ହେଇଯା ତୁ ଆଗେ ଭଲ ହେଇଯା ଆଜ୍ଞା ଆଜ୍ଞା ତ ଷ୍ଟେଜ ଫେଜ ଖୋଲୁ ଆଜ୍ଞା ହଉ ସାର୍ ବୁଝିଲେ କି ଡାକିଥିଲା ନାଇଁ ସାର୍ ମୁଁ ତ ଯାଇନି ସାର୍ ମତେ ଭଣଜା ଡାକିଥିଲେ ଯେ ଆସ ମୁଁ କହିଲେ ନାଇଁ ଏଇଟା ସାର୍ କହିଲେ ଭଣଜା ଏଇଟା ବିଡି ପୋଡା କିଏ ଦବ ମୋର ଏଇଟା ଷ୍ଟେଜଟା ନ ଖୋଲିବା ପର୍ଯ୍ୟନ୍ତ ମୁଁ ଯିବିନି ମୁଁ ତ ଯାଇନି ସତ୍ୟ ବାବୁ ଆଇଲେ ଦେଖିକି ମତେ ଗଲେ ଘରୁ ଆଉ ନାଇଁ କିନ୍ତୁ ବିଜୁ ଭାଇ ସରୋଜ ଯାହା କହିଲା ଆଜ୍ଞା ସେ ୟାକୁ ଶକ୍ତି କି ଆଉ ଦିନେଶକୁ ଡାକିଥିଲେ ମୁଁ ସାର୍ ହେଲେ ନାଇଁ ଭଣଜା ମତେ ବି କହିଥିଲେ ଯୋଉ ସତ୍ୟ ବାବୁ ଭାଇରାଲ ହବ ବୋଲି ସେ ଜାଣିଛି ନା ଏଠୁ ମତେ କହିଲେ ଆଉ ଏମିତି ଏଇ ଯୋଉ ମାମୁଁ ସତ୍ୟ ବାବୁ ତମକୁ ଦେଖି ଆଉଥିଲେ ଭିଡରେ ଯୋଉ ଓହ୍ଲେଇଲେ ଠାକୁର ଟିକେ ମୁଣ୍ଡିଆ ମାରି ଯିବା ପାଇଁ ତାଙ୍କ ଏଇ ଯୋଉ ପିଲା ନୂଆ ଭଇଁସାହି ପିଲା ଆଉ ଗୋଟେ କଥା କହିଲା ସେ ଅନିଲ ସରୋଜକୁ ଏଇଟା କହିଲା ଆଜ୍ଞା କହିଲା ଯେ ଅନିଲ କହିଲା ଯେତେବେଳେ ଆମର କ୍ରିକେଟ ଫାଇନାଲ ଆମେ କ୍ରିକେଟ ଖେଳ କରିବୁ ବୋଲି କଥା ହେଲା ପରେ ଆମେ ଡାକିବା MLAଙ୍କୁ କହିଲା ବେଳକୁ ତମେ ଯୋଉ ବିଜୁ ବାହିନୀ ପିଲା ଭିତରୁ କିଏ ସବୁ କହିଲେ ନାଇଁ ଆମେ MLAଙ୍କୁ ଡାକିବୁନି ନାଇଁ ସାର୍ ନାଇଁ ଆମର ଯୋଉଟା ଅଛି ସେକ୍ରେଟାରୀ ସାର୍ କରିଛୁ ବିଜୁ ବାହିନୀର ସେ କଣ କି ଆମ ବିଜେଡିରେ ଅଛି ସେ ଆପଣଙ୍କୁ ଟିକେ କଣ ଅଦରେ ରିଜିଡ୍ ହେଇଛି କେବଳ ବାବୁ ଯୋଗୁ ସେ ମତେ କହୁଥିଲା ଯେ ଯଦି ନାଇଁ ସାର୍ ସେ ମାନେ କହୁଛି ଯେ କାଳେ ସାର୍ ବାବୁକୁ ସପୋର୍ଟ କରୁଛନ୍ତି ଏମାନଙ୍କୁ ସପୋର୍ଟ ଆସୁଛି ଧରିକିରି ଆସିବ ମୁଁ କାଲି ମନେ କହିଦେବୁ ଧରିକିରି ଆସିବ ମତେ ଆଜ୍ଞା ଆଜ୍ଞା ହଉ ସାର୍ ରହିବେ କାଲି ଆସିବ ତାକୁ
21 ତାରିଖ ଦିନ ଧରିକି ଆସିବ। ଆଜ୍ଞା ହଉ ସାର୍। ଏଇଟା ଘରଟେ ସାର୍ ରହିବେ ତ? ନାଇଁ ନାଇଁ ଆମେ କଥା ହବା। ମୋର କାଲି ଟିକେ ଉପରଓଳି ଭୁବନେଶ୍ୱର ଯିବି, ରାତିରେ ଫେରିବି। ଆଜ୍ଞା ରାତିରେ ଫେରିବି। ମଙ୍ଗଳବାର ଦିନ 3-4ଟା ପ୍ରୋଗ୍ରାମ ଅଛି। ଆଜ୍ଞା 21 ତାରିଖ ଦିନ ଖଲାରେ ଆମ ଗାଁ ଅଛି। ଆଜ୍ଞା 21 ତାରିଖ ଦିନ ମୁଁ ଅନିଲ କହିବିନି, ସରୋଜ ସାଙ୍ଗରେ ମୁଁ କଥା ହେବି ଯେ। ହଉ ସାର୍। ଅନିଲ କହିବି ସେ ସେକ୍ରେଟାରୀ ଧରିକି ଆସିବ, ତା ମୁଣ୍ଡରେ ଯାଇ ଆସୁଛି। ହଁ ଆଜ୍ଞା ଆଜ୍ଞା ହଉ କହିଦେବେ। ବାବୁ ଶୁଣୁ ଘଟଣା ଶୁଣୁ। ଆଜ୍ଞା ତମର ଏଣ୍ଟାୟାର ଗାଁ ଯଦି କହିବ ଯେ ନାଇଁ ବାବୁ ଆମକୁ ଆଜ୍ଞା କୋଅପରେଟ୍ କରୁନି, ଆଜ୍ଞା ଆପଣ ନିଷ୍ପତ୍ତି ଦିଅନ୍ତୁ, ମତେ ଯଦି ପଚାରିବ ମୁଁ କଣ କହିବି? ହଁ ଗାଁ ସେପଟେ ମୁଁ ସେପଟେ। ଆଜ୍ଞା ନିହାତି ସାର୍। ମୁଁ ବାବୁ କଣ କହିଲି ତ, ବାବୁ କାନ୍ଧେରି ବୁଲୁଛି ଆଉ କାଖେଇ ବୁଲୁଛି। ହଁ ହଁ ସେ ସାର୍ ବାବୁକୁ ବର୍ତ୍ତମାନ ବହୁତ ଦୁର୍ଗା କାଖେଇରେ ବୁଲୁଥିଲା। ହଁ ହଁ ସାର୍। ତାହେଲେ ହଁ ତୁ ସମସ୍ତଙ୍କୁ ବୁଝା, ଦୁର୍ଗା ହେଇଛି ବାବୁ ସାଙ୍ଗରେ ବେଶୀ ସେ ଲିଙ୍କ୍ ଥିଲା ତାର। ପ୍ରଶାନ୍ତକୁ ଟୁନା ଦୁର୍ଗା ହେଇ ସବୁ ବନ୍ତଳା ଛକରେ ହେରା ଖଟିଲି କରୁଛି, ମୁଁ ଆଉଛି ଦେଖୁଛି, ମୁଁ ଜାଣିଛି ସାର୍। ହଁ ତେଣୁ ସେମାନେ ହଁ ଭାବୁଛି ସାର୍ ବୋଧେ ସପୋର୍ଟ କରୁଛନ୍ତି ଆଉ। ଆରେ ମୁଁ ରହିଲି ଗୋଟେ ହେଡ୍ ନିହାତି ବିଚାରକ ସିଟରେ। ଆଜ୍ଞା ଆଜ୍ଞା ମୁଁ କେମିତି କାହାକୁ ପାଖରେ କରିବି? ହଁ ତେଣୁ ସେଇଥିପାଇଁ ସାର୍। ମୁଁ କେମିତି କରିବି? ଆଜ୍ଞା ହଉ ସାର୍। ତାହେଲେ ଦୁର୍ଗାକୁ ମେମ୍ବରଟା ନଦେଲେ ମୋ ଗାଁଟା ଛାଡ଼ିଦେବି ନା କଣ, ପଞ୍ଚାୟତ ଛାଡ଼ିଦେବି? ହଁ ସାର୍। ଧର ଏଇନେ ନିରବାବୁ ଚେୟାରମ୍ୟାନ୍ ହେଇନଥାନ୍ତେ, ଆଜ୍ଞା ହଁ ସପୋଜ ଆଜ୍ଞା ନିରବାବୁ ଚେୟାରମ୍ୟାନ୍ ହେଇଛି ବୋଲି ଆମେ କହୁଛୁ ଆମର ବିଜେପି ଚେୟାରମ୍ୟାନ୍ ହେଇଛି। ହଁ ସାର୍। ନିରବାବୁ ଚେୟାରମ୍ୟାନ୍ ହେଇକି କଂଗ୍ରେସ ହେଇଥାନ୍ତା, ମୋ ଲୋକ ବାବୁ ଛାଡ଼ିଦେବେ ନା ନା ହଁ ନାଇଁ ସାର୍। ସେଇଟା ଗୋଟେ କଣ କଥା ସେ ବିଚାର କରୁଛି ପିଲା ନା କଣ? ଏଇଟା ଆମର ସେକ୍ରେଟାରୀ ଯିଏ ଦୀପୁ ସାହୁ ବୋଲି ତାଙ୍କ ନାଁ, ଭଲ ନା କଣ ମୁଁ ତ ଆଚ୍ଛା ହଉ। ଦୀପୁ। ହଉ ମୁଁ ଅନିଲ ଫୋନ କରିବି, ସେ ମତେ ବୁଧବାର ଦିନ ଆଣିକି ଆଜ୍ଞା ଆଜ୍ଞା ହଉ।